ଆଜି ସନ୍ଧ୍ୟାରେ ନୂଆ ଓଡ଼ିଆ ଚଳଚ୍ଚିତ୍ର ଶହୀଦ ରଘୁ ସର୍ଦ୍ଦାରର ଶୁଭ ମୁହୂର୍ତ୍ତ ହୋଇଯାଇଛି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ମୁହୂର୍ତ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଜନା ଓ ସମନ୍ୱୟ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସମ୍ମାନିତ ଅତିଥି ଭାବେ ଓଡ଼ିଶା କାଜୁ ନିଗମର ଅଧ୍ୟକ୍ଷ ତଥା ଚଳଚ୍ଚିତ୍ର ଅଭିନେତା ମୁନ୍ନା ଖାନ, ପ୍ରଯୋଜକ ଡକ୍ଟର ବିଶ୍ୱନାଥ ପଟ୍ଟନାୟକ ଏବଂ ନିର୍ଦ୍ଦେଶକ ରାଜୀବ ମହାନ୍ତି ପ୍ରମୁଖ କ୍ଲାପିଂ ଦେଇ ଏହି ଚଳଚ୍ଚିତ୍ର ଶୁଭାରମ୍ଭ କରିଥିଲେ। ମୁହୂର୍ତ୍ତରେ ମୁଖ୍ୟ ଆକର୍ଷଣ ଥିଲେ ଦେବାଶିଷ, ଲିପ୍ସା, ସନ୍ତୋଷ, କାବ୍ୟା, ପିଣ୍ଟୁ ନନ୍ଦ, ଅକ୍ଷୟ ବସ୍ତିଆ, ପ୍ରିୟଙ୍କା, ଟ୍ୱିଙ୍କିଲ, ବିଜୁ ବଡ଼ଜେନା, ଦେବୁ ପଟ୍ଟନାୟକ, ଚୌଧୁରୀ ବିକାଶ ଦାସ, ବାବୁ ପ୍ରଧାନ, ଚିରଞ୍ଜୀବୀ, ଅଂଶୁମାନ ଓ ମହତାବ ପ୍ରମୁଖ କଳାକାରମାନେ। ଏହି ଚଳଚ୍ଚିତ୍ରର କାହାଣୀ ମହାନ ସ୍ୱାଧୀନତା ସଂଗ୍ରାମୀ ରଘୁ ସର୍ଦ୍ଦାରଙ୍କ ବୀର ଗାଥା ଉପରେ ପର୍ଯ୍ୟବେସିତ। ଲୋକ ବିକାଶ ସିନେ ପ୍ରଡକ୍ସନ ପ୍ରଥମ ଅବଦାନ ଏହି ଦେଶପ୍ରେମ କାହାଣୀର ପରିକଳ୍ପନା ଓ ପ୍ରଯୋଜନା କରୁଛନ୍ତି ଡକ୍ଟର ବିଶ୍ୱନାଥ ପଟ୍ଟନାୟକ। ସଂଳାପ ଲେଖିଛନ୍ତି ଡକ୍ଟର ରଜନୀ ରଞ୍ଜନ, ଗୀତିକାର ଅରୁଣ ମନ୍ତ୍ରୀ, ବିଜୟ ମଲ୍ଲ ଓ ଯାଜପୁର ଜିଲ୍ଲାପାଳ ରଜନ ଦାସଙ୍କ ଉଚିତ ଗୀତଗୁଡ଼ିକର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବିକାଶ ଶୁକ୍ଲା। ସମ୍ପାଦନା କରିବେ ସୌମ୍ୟ ଶୋଭନ ନାୟକ। ଏହି ଚଳଚ୍ଚିତ୍ର କ୍ରିଏଟିଭ୍ ହେଡ୍ ଭୂମିକା ନିର୍ବାହ କରୁଛନ୍ତି ପ୍ରଣୟ ସେଠୀ। ଡିଓପି ମୁଖ୍ୟ ଭୂମିକାରେ ନିରଞ୍ଜନ ଦାସ ଏବଂ ପବ୍ଲିସିଟି ଡିଜାଇନ୍ ଭୂମିକା ନିର୍ବାହ କରୁଛନ୍ତି ଦ ଏମ୍ ଫ୍ୟାକ୍ଟର। ଚିତ୍ରଟି ପାଇଁ ଚିତ୍ରନାଟ୍ୟ ପ୍ରସ୍ତୁତ କରିବା ସହ ନିର୍ଦ୍ଦେଶନାର ମଙ୍ଗ ଧରିଛନ୍ତି ରାଜୀବ ମହାନ୍ତି। ଗୋଟେ ଷ୍ଟୋରି ମୁଁ ଲେଖିଥିଲି, ଆଉ ସେଇଟା ହେଉଛି ରଘୁ ଶହୀଦ ରଘୁ ସର୍ଦ୍ଦାର ବିଷୟରେ। ଆଉ ରଘୁ ସର୍ଦ୍ଦାର ହେଉଛି ମୋର ଫାଦର। ସେ ବାସ୍ତରି ବର୍ଷ ତଳେ ସ୍ୱାଧୀନତା ସଂଗ୍ରାମରେ ସେ ବଳିଦାନ ଦେଇଥିଲେ। ଏଠି ଓଡ଼ିଶା ମାଟିରେ ଜନ୍ମ ହୋଇଥିଲେ, କିନ୍ତୁ ସେ ବଳିଦାନ ଦେଇଥିଲେ ବଙ୍ଗ ମାଟି ଖେଦିରପୁର ଅଞ୍ଚଳରେ। ସେ ସେତେବେଳେ ଚାକିରି କରୁଥିଲେ, ଚାକିରି କରୁଥିଲେ, ବ୍ୟବସାୟ କରୁଥିଲେ, ଆଉ ସେ ଜଣେ ସ୍ୱାଧୀନତା ସଂଗ୍ରାମ ଥିଲେ। ଯେଉଁ ବାଗ୍ୟ ସ୍ୱାଧୀନତା ସଂଗ୍ରାମରେ ସେ ମହାତ୍ମା ଗାନ୍ଧୀଙ୍କର ଅନୁସରଣ କରୁଥିଲେ। ସେ ଅଧିକାଂଶ ଲୋକଙ୍କୁ ଆଲୋଚନା କରୁଥିଲେ, ଆଉ ଖେଦିରପୁର ବହୁଥିଲେ ସାମ୍ପ୍ରଦାୟିକ ମୁଁ ଫିଲ୍ କରିଛି ଯେ ଓଡ଼ିଆ ଯେଉଁ ଫିଲ୍ମ ଆମେ କଲୁ, କିଛି ଫ୍ଲପ୍, କିଛି ହିଟ୍, ତା ଭିତରେ ବହୁତ ଗୁଡ଼ାଏ କଥା ଛାତି ଭିତରେ ମୁଖ୍ୟ ମାରେ ଯେ ଆମ ଓଡ଼ିଶାର ସବଜେକ୍ଟ, ଆମ କଥାର ସବଜେକ୍ଟକୁ ନେଇ କରିବା ଶହୀଦ, ବେସିକାଲି ଶହୀଦ ଯେଉଁମାନେ ହେଇଛନ୍ତି ଦେଶ ପାଇଁ, ତାଙ୍କର ଆଜିକାଲି ଯୁବପିଢ଼ି କମ୍ ସେ କମ୍ ତାକୁ ଦେଖନ୍ତୁ, ତାଙ୍କ କଥା ଭାବନ୍ତୁ, ସେ ଫିଲ୍ମ ଦେଖନ୍ତୁ, ଜାଣନ୍ତୁ ଦେଶ ପାଇଁ କେମିତି ଜଣେ ଶହୀଦ ହୋଇଥିଲା। ତେଣୁ ସେଥିପାଇଁ ଆମେ ଏ ଫିଲ୍ମକୁ ଚୁଜ୍ କରିଛନ୍ତି ଶହୀଦ ରଘୁ ସର୍ଦ୍ଦାର କରିବୁ। ଫାର୍ଷ୍ଟ ଅଫ୍ କଥା ହେଉଛି ଏ ଫିଲ୍ମ ଗୋଟେ ବାୟୋପିକ୍ ଫିଲ୍ମ, ଗୋଟେ ଚରିତ୍ର ଉପରେ ଫିଲ୍ମ, ବାକି ସେଇଟା କରୁଛି ଦେବାଶିଷ ପାତ୍ର, ତାଙ୍କର ବିଶେଷ ଚରିତ୍ର ରଘୁ ସର୍ଦ୍ଦାରଙ୍କର ଯିଏ ତାକୁ ସପୋର୍ଟ କରିଥିଲେ ସେଥିରେ ଲିପ୍ସା କରୁଛି। ଗ୍ୟାପ୍ କଥା କହିବି, ଗ୍ୟାପ୍ ଜମା ହେଇନି, ଚାଲିଛି କାମ ସବୁବେଳେ। ହଁ ଆଜ୍ଞା, ମୁଁ ଟିକେ ଫଙ୍ଗ ଭେରି ଦେଖିନି ଟିକେ ଚୁଜି ଫିଲ୍ମକୁ ସିଲେକ୍ଟ କରିବା ପାଇଁ। ତ ଆଣ୍ଡ ଓଡ଼ିଶାରେ ଆଜିକାଲି ଆପଣମାନେ ଜାଣିଥିବେ ଯେଉଁଭଳିଆ ସିନେମା ସବୁ ହେଉଛି, ଟିକେ ବେଶୀ ସିନେମାଟି ଆମ ଟିକେ କମିଯାଇଛି, ପ୍ରଯୋଜନାରେ ବି ନିଜକୁ ବ୍ୟସ୍ତ ରଖିଛି ବହୁତ ଦିନ ପରେ। କିନ୍ତୁ ହଁ ଠିକ୍ କଥା କହିଲେ ଯେ ଗୋଟେ ଟାଇଟଲ୍ କ୍ୟାରେକ୍ଟର ମିଳିଛି, ଆଣ୍ଡ ଥ୍ୟାଙ୍କସ୍ କହିବି ରାଜୀବ ମହାନ୍ତି ଫୋନ୍ କରୁଛି, ଥ୍ୟାଙ୍କସ୍ କହିବି ରାଜୀବ ଭାଇଙ୍କ ସହିତ। ଏଇଟା ଆମର ଗୋଟେ ସେକେଣ୍ଡ ମୁଭି ହେବ, ଆମମାନେ ଗୋଟେ ବହୁତ ଭଲ ସିନେମା କରିଥିଲୁ ଚୋରି ଚୋରି ମନୁଛୁରୀ। ଯେତେବେଳେ ଏଇ ସ୍କ୍ରିପ୍ଟ ବିଷୟରେ ଶୁଣିଲି ଶହୀଦ ରଘୁ ସର୍ଦ୍ଦାର, ତ ମୋତେ ଭାରି ଇଣ୍ଟରେଷ୍ଟିଂ ଲାଗିଲା, କାହିଁକିନା ଗୋଟେ ଭିନ୍ନ ଧରଣର ସିନେମା ହେବାକୁ ଯାଉଛି ଓଡ଼ିଶାରେ। ବୋଧହୁଏ ଏମିତି ଆଟେମ୍ପ୍ ଆ ପୂର୍ବରୁ କେବେ ହେଇନାହିଁ, ପିରିଓଡ଼ିକାଲ୍ ସିନେମା, ଯେତେବେଳେ ଇଂରେଜମାନେ ଆମ ଦେଶକୁ ପରାଧୀନ କରିକି ରଖିଥିଲେ, ସେ ସମୟର କାହାଣୀ। ତ ଡେଫିନେଟଲି ଟିକେ ମଜା ଲାଗିବ। ହିନ୍ଦୀରେ ଏମିତି ବହୁତ ସାରା ସିନେମା ହେଇଛି, ଆପଣ ଜାଣିଛୁ ଲଗାନ ହେଇଛି, ଶହୀଦ ଭଗତ ସିଂ ହେଇଛି, ବଟ୍ ଓଡ଼ିଶାରେ ପ୍ରଥମ ଥର ପାଇଁ ଖୁସି ଲାଗୁଛି ଯେ ଲଭ୍ ଷ୍ଟୋରୀ, ଫ୍ୟାମିଲି ଡ୍ରାମା ଏଇସବୁ ଭିତରେ ଆମେ ଭିତରେ ଯେଉଁ ନିଜକୁ ବ୍ୟସ୍ତ ରଖିଛନ୍ତି, ତା ଭିତରୁ ଗୋଟେ ଅଲଗା ଧରଣର ସିନେମା ଗୋଟେ କରିବାକୁ ଚେଷ୍ଟା, ସେଇଟା ସବୁଠୁ ବଡ଼ କଥା। ସେଇଟା ମୋତେ ବହୁତ ଖୁସି ଲାଗିଲା, ମୁଁ ହଁ କହିଲି ବି ସେ ସିନେମା କରିବା ପାଇଁ। ଆଣ୍ଡ ଜଣେ ଶହୀଦଙ୍କ କାହାଣୀ ନିହାତି ଓଡ଼ିଶାର ଦର୍ଶକମାନେ ଜାଣିବା ଉଚିତ। ଆଜି ଆମେ 70 ବର୍ଷ ଏଇ ଅଗଷ୍ଟ 15 ହେବାକୁ ଯାଉଛି, ଦେଶ ସ୍ୱାଧୀନ ହୋଇସାରିଲାଣି, ବଟ୍ ଏମିତି ବହୁତ ଶହୀଦମାନେ ଅଛନ୍ତି, ବହୁତ ସଂଗ୍ରାମ
ଯେଉଁମାନେ କରିଥିଲେ ସେମାନେ ଅଛନ୍ତି, ଆପଣମାନେ ବହୁତ ଲୋକଙ୍କ ନାଁ ଜାଣିଛନ୍ତି ବଟ୍ ବହୁତ ଲୋକଙ୍କ ନାଁ ଆମେମାନେ ଜାଣି ବି ନାହାନ୍ତି, କିନ୍ତୁ ସେମାନେ ଦେଶ ପାଇଁ କିଛି କରିଛନ୍ତି, ଜାତି ପାଇଁ କିଛି କରିଛନ୍ତି, ତା ପାଇଁ ଆଜି ଆମମାନେ ଠିଆ ହେଇଛନ୍ତି। ତ ଯଦି ସେମିତି କିଛି କାହାଣୀ କାହା ଉପରେ ହେଇପାରୁଛି ତ ବହୁତ ଭଲ କଥା। ଆଣ୍ଡ ଆଇ ଏମ୍ ରିଲି ଏକ୍ସାଇଟେଡ୍ ବିକଜ୍ ଆଇ ଏମ୍ ଗୋଇଂ ଟୁ ପ୍ଲେ ଦାଟ୍ କ୍ୟାରେକ୍ଟର। ଶହୀଦ ରଘୁ ସର୍ଦ୍ଦାରଙ୍କ କ୍ୟାରେକ୍ଟର ମୁଁ ନିଜେ କରିବାକୁ ଯାଉଛି, ତ ଗୋଟେ ରିସର୍ଚ୍ଚ ବି କରିବାକୁ ପଡ଼ିବ ତାଙ୍କ ବିଷୟରେ। ଆଣ୍ଡ ସବୁଠୁ ବଡ଼ କଥା ହେଲା ଯେ ସେଇ ସମୟର ଭାଷା, ସେଇ ସମୟର ସଂସ୍କୃତି ଆଉ ସେଇ ସମୟର ବେଶ ପୋଷାକ, ସେଇ ସମୟର ଚାଲିଚଳନି, ଆଣ୍ଡ ଟିକେ ଯେହେତୁ ଆମେ ସେଇ ସମୟର ନୁହେଁ, କେବଳ ଆମେ ଚିନ୍ତା କରିପାରିବା ଯେ କେମିତି ହେଉଥିବ ସେତେବେଳେ। କଷ୍ଟ୍ୟୁମ୍ ବି ଆପଣମାନେ ଦେଖୁଥିବେ ସେମିତି ହିଁ କରାଯାଇଛି। ଆଣ୍ଡ ଆମେ ଚେଷ୍ଟା କରିବା, ସବୁଠୁ ବେଶୀ ବଡ଼ ଦାୟିତ୍ୱ ତ ଡାଇରେକ୍ଟରଙ୍କ ଉପରେ ଅଛି। ଆଣ୍ଡ ତାପରେ ମୁଁ ଡେଫିନେଟଲି ଚେଷ୍ଟା କରିବି ଯେହେତୁ ଯେଉଁ କ୍ୟାରେକ୍ଟର କରୁଛି, ଆଶା କରିଛି ଦର୍ଶକମାନେ ତାକୁ ପସନ୍ଦ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେବ ମୋର ଅଭିନୟରେ ବା ମୋର ଇଏ, ମୁଁ ଟିକେ ବେଶୀ ରିସର୍ଚ୍ଚ କରିବାକୁ ଚାହୁଁଛି ତାଙ୍କ ଉପରେ, ସେ କ'ଣ କ'ଣ ସବୁ କରିଥିଲେ। ସ୍କ୍ରିପ୍ଟ ଆମେ ପଢ଼ିସାରିଲୁଣି ଅଲରେଡ଼ି, ସ୍କ୍ରିପ୍ଟ ବହୁତ ବଢ଼ିଆ ହେଇଛି, ଡକ୍ଟର ରଜେନ୍ଦ୍ର ଜୈନ ସ୍କ୍ରିପ୍ଟ କରିଛନ୍ତି। ଆଣ୍ଡ ମ୍ୟୁଜିକ୍ ବି ବହୁତ ସୁନ୍ଦର ହେଇଛି, ବିକାଶ ଶୁକ୍ଳା ମ୍ୟୁଜିକ୍ କରିଛନ୍ତି। ଆଣ୍ଡ ଆଶା କରୁଛି ଯେ ଦର୍ଶକମାନେ ଯେତେବେଳେ ଫିଲ୍ମ ହଲ୍ରେ ଦେଖିବେ ତ ମୁଖ୍ୟ ଆକର୍ଷଣ କ'ଣ ରହିବ ଫିଲ୍ମ? ଦେଖନ୍ତୁ, ମୁଖ୍ୟ ଆକର୍ଷଣ ତ ହେଉଛି କାହାଣୀ, ମୁଁ ଆପଣଙ୍କୁ କହିଲି ଯେ ଡେଫିନେଟଲି ଆଜିକା ଦିନରେ ଯେତେବେଳେ ଓଡ଼ିଶାରେ, ସାରା ଓଡ଼ିଶାରେ ଲଭ୍ ଷ୍ଟୋରି ବା ଫ୍ୟାମିଲି କାହାଣୀ ବା ଆକ୍ସନ୍ ଓରିଏଣ୍ଟେଡ୍ ମୁଭିଜ୍ ହେଉଛି, ସେହି ସମୟରେ ଗୋଟେ ଏମିତି ଗୋଟେ ଚଳଚ୍ଚିତ୍ର ଆମେ କରିବା ଉଚିତ। ଆପଣଙ୍କର ମନେ ଥିବ ବୋଧେ ବହୁତ ଆଗରୁ 25-30 ବର୍ଷ ପୂର୍ବେ ଓଡ଼ିଶାରେ ଟିକେ ଅଲଗା ଧରଣର ଚଳଚ୍ଚିତ୍ର ବି ତିଆରି ହେଉଥିଲା, ବହୁତ ଭଲ ଭଲ ଚଳଚ୍ଚିତ୍ର ତିଆରି ହେଇଛି। ତ ମୁଁ କହୁନି ଯେ ଆଜିକା ଦିନରେ ଚଳଚ୍ଚିତ୍ର ମାନ ଖସିଯାଇଛି, କିନ୍ତୁ ମୁଁ ଏକଥା କହିବି ଯେ ଗୋଟେ ଡିଫରେଣ୍ଟ କିଛି ହେଉନାହିଁ। ସେଇ ଲଭ୍ ଷ୍ଟୋରି ଆମେ କରୁଛନ୍ତି, ଲଭ୍ ଷ୍ଟୋରି ହିଁ କରୁଛନ୍ତି, ସେଇ ଫ୍ୟାମିଲି ଡ୍ରାମା ତ ଫ୍ୟାମିଲି ଡ୍ରାମା। ତ ଡେଫିନେଟଲି ସିନେମାଟା ଆପଣ ଯେଉଁ ପ୍ରଶ୍ନଟି ପଚାରିଲେ ଯେ ସିନେମାର ମୁଖ୍ୟ କଥାଟି କ'ଣ, ମୁଁ କହିବି ଯେ ସିନେମାଟି ହେଉଛି ଗୋଟେ ଏମିତି ଗୋଟେ କାହାଣୀ ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ଓଡ଼ିଆ ଇଣ୍ଡଷ୍ଟ୍ରି ବୋଧହୁଏ ପାଖାପାଖି 80 ବର୍ଷ ହେଇସାରିଲାଣି ପାଖାପାଖି। ତ ଏଇଭଳିଆ କାହାଣୀ ଆଜି ପର୍ଯ୍ୟନ୍ତ କେବେ କରିବାକୁ ଚେଷ୍ଟା କରାଯାଇନି। କୌଣସି ଯଦି ଆମେ ତାକୁ ଇଂଲିଶ ଟର୍ମରେ କହିବା ବା ଆମେ ତାକୁ ଯେଉଁ କହନ୍ତି ଫିଲ୍ମିଂ ଭାଷାରେ ବାୟୋପିକ୍, ତ କାହା ଉପରେ ବାୟୋପିକ୍ ଆଜି ପର୍ଯ୍ୟନ୍ତ ବୋଧହୁଏ ହେଇନାହିଁ ମୋର ଯାହା ନଲେଜ୍ କରୁଛି। ଓଡ଼ିଶାରେ କୌଣସି ଜୀବନ୍ତ ବା ଶହୀଦ ଲୋକଙ୍କର କାହାଣୀ ଉପରେ କୌଣସି କାହାଣୀ ଆଜି ପର୍ଯ୍ୟନ୍ତ ବାୟୋପିକ୍ ହେଇନାହିଁ। ତ ଦିସ୍ ଇଜ୍ ଅ ଭେରି ଫର୍ଷ୍ଟ ଆଟେମ୍ପ୍ଟ, ତ ଆଶା କରୁଛି ଦର୍ଶକମାନେ ନିହାତି ପସନ୍ଦ କରିବେ। ସାର୍, ଦର୍ଶକଙ୍କୁ କ'ଣ ମେସେଜ୍ କ'ଣ ଦେବେ ଦର୍ଶକ? ଦେଖନ୍ତୁ, ମୁଁ କାହାଣୀ ଦର୍ଶକଙ୍କୁ ମେସେଜ୍ ଏଇଆ କହିବି ଯେ ଓଡ଼ିଆ ସିନେମା ବହୁତ ଦେଖନ୍ତୁ, ଓଡ଼ିଆ ସିନେମା ବହୁତ ଭଲ ହେଉଛି, ଓଡ଼ିଆ ସିନେମା ଦେଖନ୍ତୁ। ଖାସ୍ କରି ଯଦି ଏଇଭଳିଆ ସିନେମା କିଛି ଆପଣଙ୍କ ସାମ୍ନାକୁ ଆସୁଛି, ଆପଣ ଡେଫିନେଟଲି ଦେଖନ୍ତୁ। ଆଣ୍ଡ ଶହୀଦ ରଘୁ ସର୍ଦ୍ଦାର ଜଣେ ଆମର ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯିଏକି ଇଂରେଜମାନଙ୍କ ସହିତ ଫାଇଟ୍ କରିକି ଶହୀଦ ହେଇଯାଇଛନ୍ତି, ତାଙ୍କ କାହାଣୀ ଆପଣମାନେ ଦେଖନ୍ତୁ। ଆଉ ସେ କେମିତି ତାଙ୍କ କାହାଣୀକୁ ଆମମାନେ ତାକୁ ପ୍ରେଜେଣ୍ଟ କରିବୁ, ଆପଣମାନଙ୍କୁ ନିହାତି ଭଲ ଲାଗିବ। ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ, ଥ୍ୟାଙ୍କ ୟୁ। ଚରିତ୍ର ତ ଏତେ ସାରା ଏ ଦୁନିଆରେ ଅଛି, ଯେମିତି ଆମେ ଖୋଜିବା ଏକ୍ଜାକ୍ଟ ଚରିତ୍ର ଯେଉଁ ନ ମିଳିବ, କିଛି ନା କିଛି କେଉଁଠି ଛୁଇଁଥିବ କିଛି ନେଚର ଯେଉଁଟାକି ଆମକୁ ଇଚ୍ଛାଦିତ କରିବ, ଏଥିରେ ସେମିତି ଏକ୍ଜାକ୍ଟଲି ଅଛି। ଏମିତି ଲୁକ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୋତେ ଆପଣ ଦେଖିଥିବେ, ମାନେ ପ୍ରପର ସେଇ ଯେଉଁ ଗୋଟେ ଗାଉନ ସ୍ତ୍ରୀ ଲୋକ ବହୁତ ସରଳ ଉଦ୍ଧାର ସେମାନେ ସ୍ୱାମୀ ବହୁତ ଭଲ ପାଏ, ତାଙ୍କ ଡେଡିକେସନ୍ ଏବେ ତାଙ୍କୁ ବହୁତ ହେଲ୍ପ କରନ୍ତି। ସକାଳୁ ରଖିବ ତାଙ୍କ ଚିନ୍ତା, ନିଜ ପରିବାର ଚିନ୍ତା, ନିଜର ଗାଁ, ନିଜ ଦେଶ ଚିନ୍ତା, କେମିତି ଭଲ ହେଇପାରୁଛି ଚିନ୍ତା ସେମାନେ କରନ୍ତି। ତ ଏକ୍ଜାକ୍ଟଲି ସେମିତି କେବଳ କ୍ୟାରେକ୍ଟର ନୁହଁ, ସେମିତି ଲୁକ୍ ବି ନେବାକୁ ପଡ଼ିବ, ସେମିତି ଗୋଟେ କ୍ୟାରେକ୍ଟର ଫିଲ୍ କରିବେ ପ୍ରଥମେ, ସେମିତି ଲୁକ୍ ନେଇକି ପୋଷ୍ଟରୁ ତ ଆପଣ ଜାଣିପାରୁଥିଲେ। ମୁଁ ସେ ଲୁକ୍ ପାଇଁ ବହୁତ ଖୁସି ଯେ ପଚାରିଲେ ମୋତେ ଗୋଟେ କ୍ୟାରେକ୍ଟର ମିଳିଲା। ଆଉ ବାକି ଶହୀଦ ରଘୁ ସର୍ଦ୍ଦାରଙ୍କ ଉପରେ ତ ଆପଣ ସବୁ ଜାଣିଥିବେ ବହୁତ କିଛି, ବାକି ତାଙ୍କ ଉପରେ କ'ଣ ଶୁଣି ଏକ୍ଜାକ୍ଟଲି କ'ଣ ଜିନିଷଟା ଘଟିଥିଲା ସେଟା ତ ଏକଦମ ରିପିଟ୍ କରିବି, ବାକିମାନେ ସେମିତି ବହୁତ କହିଥିବେ। ନିଶ୍ଚୟ ଡେଫିନେଟ୍ ତା ଗୋଟେ ଷ୍ଟ୍ରଗଲ୍ ସେଥିରେ ଦେଖାଯାଇଥିବ, ସେ କ'ଣ କ'ଣ ସବୁ କରିଛନ୍ତି କ'ଣ କ'ଣ ଦେଖାଯାଇଥିବ। ବଟ୍ ଅଫକୋର୍ସ ତାଙ୍କ ୱାଇଫ୍ ତାଙ୍କ ସାଙ୍ଗରେ ସବୁବେଳେ ଥିଲେ, ଆଣ୍ଡ ଯାହା ବି ବହୁତ ଗୋଟେ ପଜିଟିଭ କାଇଣ୍ଡ ଅଫ୍ କ୍ୟାରେକ୍ଟର ଆଉ ବହୁତ ଭଲ ଚରିତ୍ର। ଏବଂ କେମିତି ଦେଖାଯିବ ଏକ୍ଜାକ୍ଟଲି ସେମିତି, ଯେ ସାଧାରଣ ସାଧାରଣ ତାଙ୍କ ୱାଇଫ୍ର ଫଟୋ ଆମେ ଦେଖିବୁ, ସେ କେମିତି କ'ଣ ମାନେ ଦେଖାଯାଉଛି, ଚେଷ୍ଟା ବେଳେ ସେମିତି ଦେଖାଯାଏ ଏକ୍ଜାକ୍ଟଲି, ସେତେବେଳେ ଏମିତି ଲାଗିବେନି। ବଟ୍ ଚେଷ୍ଟା ବେଳେ ଆଗେ ଲୁକ୍ଟାକୁ ନେବା, ଦେନ୍ ଚରିତ୍ର ଭିତରେ ଯିବା ପାଇଁ ଏବେ ବହୁତ ଟାଇମ୍ ଲାଗିବ, ଚାଲିବ ଆମର ପ୍ରାକ୍ଟିସ୍ ଷ୍ଟାର୍ଟ ହେବ, ସ୍ଟୋରି ବିଷୟରେ ଡିଟେଲ୍ ଜାଣିବୁ, ସ୍କ୍ରିପ୍ଟରେ ବସିବୁ, ଆମେ ସମସ୍ତେ ପଢ଼ିବୁ, ଦେନ୍ ଯାଇକି ଆମର ରଙ୍ଗିଲା ବୋର୍ଡ ଆମେ ଅଲରେଡି ହିଟ୍ କରିସାରିଛୁ, ସେକେଣ୍ଡ ଟାଇମ୍ ରଙ୍ଗିଲା ଟୁର୍ଣ୍ଣାମେଣ୍ଟ ହିଟ୍ କରିଛନ୍ତି, ସେଇଟା ସେକେଣ୍ଡ ଟାଇମ୍।
ଭଲ କେତେଟା ଗୀତ ରଖିଛନ୍ତି, କେଉଁ ସ୍ୱାଦର ଗୀତ ରଖିଛନ୍ତି? ପାଞ୍ଚ ଗୀତ ଅଛି, ବହୁତ ଡିଫିକଲ୍ଟ କଥା, କାରଣ ତାର ପ୍ରଡ୍ୟୁସର୍ଙ୍କର ସେ ହେଉଛନ୍ତି ବାବା, ଆଉ କାରଣ ପ୍ରଡ୍ୟୁସର୍ ଏ କାହାଣୀ ଲେଖିଥିଲେ, ଏ କାହାଣୀ ଯେତେବେଳେ ଆମେ ପ୍ରଥମେ ଶୁଣିଲୁ ନିର୍ଦ୍ଦେଶକ ରାଜୀବ ମହାନ୍ତ, ମୁଁ ଆମେ ପ୍ରଥମେ ଭୟ ହେଇଥିଲୁ, କାରଣ ବାୟୋପିକ୍ ପୁଣି ପିରିୟଡ଼ିକ ଆସୁଛି, ପିରିୟଡ଼ିକ ଆସୁଛି, 70 ବର୍ଷ କର କାହାଣୀ, ତେଣୁ ତତ୍କାଳୀନ ସମାଜର ଅବସ୍ଥା କ'ଣ ଥିଲା, ତତ୍କାଳୀନ ସଭାପ କ'ଣ ଥିଲା, ଭାଷା କେଉଁ ବ୍ୟବହାର ହେଉଥିଲା, କାରଣ ଏଠି ମାନେ 3 ଭାଷା ବ୍ୟବହାର କରାଯାଇଛି, ଗୋଟେ ହେଲା ବେଙ୍ଗଲି, ଗୋଟେ ହେଲା ହିନ୍ଦୀ, ଗୋଟେ ହେଲା ଟିପିକାଲ୍ ଓଡ଼ିଆ ଲାଙ୍ଗୁଏଜ୍, ତେଣୁ ବହୁ ପରୀକ୍ଷା ନିରୀକ୍ଷା